ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜୀବ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ରହିଛି ଯେଉଁ ଆମର ଅଦିନରେ ଯେଉଁ ବର୍ଷା ହେଇଛି, ତ ଯେଉଁ ଫସଲ ସବୁ ନଷ୍ଟ ହେଇଛି, ତାପରେ ମୁଁ ଭିଡ଼ିଓଟେ ରଖିଛି। ତ କେମିତି କ'ଣ ତାରକୁ କ୍ଲେମ୍ କରି ପଇସା ପାଇବେ, ଆପଣ ଯଦି ବୀମା କରିଥିବେ କିମ୍ବା ନ କରିଥିବେ, ଦୁଇ ଜଣଙ୍କୁ ପଇସା ମିଳିବ, କେମିତି କ'ଣ ମିଳିବ ମୁଁ ଆପଣଙ୍କୁ କହୁଛି। ତ ପ୍ରଥମେ ଦେଖନ୍ତୁ, ଯେଉଁଟାକି ଆମର କୃଷି ବିଭାଗ ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲରେ ଯେଉଁ ପୋଷ୍ଟଟି କରାହେଇଛି, ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଫସଲ ବୀମା ଚାଷୀଙ୍କ ପାଇଁ ସୂଚନା। ବୁଝିପାରିଲେ? ଚଳିତ ବର୍ଷ ବର୍ଷା ଯୋଗୁଁ ଖରିଫ ଫସଲ ଅମଳ ପରେ, ଛାଡ଼ନ୍ତୁ ସେ କଥାଟା, ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଚାଷ କରିଥିଲେ, ଏବେ ଯେଉଁ ଚାଷ କରିଥିଲେ, ତା ଅମଳ ଟାଇମ୍ରେ ଆପଣଙ୍କର ବର୍ଷାରେ ଯେଉଁ ନଷ୍ଟ ହୋଇଛି, କାହାର ଗଜା ହେଇଯାଇଛି, କାହାର ପଚି ଯାଇଛି, କାହାର କଲର୍ ଫାଡ଼ି ଯାଇଛି, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ରହିଛି। ଯେକୌଣସି ଆପଣ ଯଦି ଫସଲ ନଷ୍ଟ ହୋଇଛି, ତ ଆପଣ କ୍ଲେମ୍ କରିପାରିବେ। ଯଦି ଆପଣ ବୀମା କରିଛନ୍ତି ବି କରିପାରିବେ, ବୀମା ନ କରିଥିଲେ ବି କରିପାରିବେ। ଯେଉଁମାନେ ବୀମା କରିଥିଲେ ତାଙ୍କୁ ଶୀଘ୍ର ମିଳିବ, କାହିଁକିନା ଏଇଟା ଡିଜିଟାଲ ହିସାବରେ ହେଇଥିଲା। ଯେଉଁମାନେ କରିନାହାନ୍ତି ବୀମା, ତାଙ୍କୁ ବି ମିଳିବ। କେମିତି କ'ଣ ମିଳିବ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହୁଛି। ତ ଦେଖୁ, ଆମକୁ ଗୋଟେ ନ୍ୟୁଜ୍ ଯେଉଁ ଆସିଛି ତାକୁ ଦେଖାଇ ଦେଉଛି। ବୀମା କରିଥିବା ଚାଷୀ ଓ ଭାଗ ଚାଷୀ ମାନେ ଯେଉଁମାନେ ବଖରା କରିଛନ୍ତି ବି ସିଧାସଳଖ ସରକାର ଦେବେ ସହାୟତା। କିଏ କହିଛନ୍ତି ନା ଆମ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବୁଝିପାରିଲେ? ଆଗରୁ କ'ଣ ହେଉଥିଲା କି ମାନେ ଯେଉଁମାନେ କ୍ଲେମ୍ କରୁଥିଲେ ତାଙ୍କୁ ଆକାଉଣ୍ଟ ହିସାବରେ ଆସୁଥିଲା, କିନ୍ତୁ ଏବେ ଯେଉଁ କ୍ଲେମ୍ କରିବେ ଡିବିଟି ହିସାବରେ ଆସିବ, ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟ ଆସିବ। ଆଗରୁ କ'ଣ ହେଉଥିଲା କି ମୁଁ କହିଦେଉଛି, ସେ କ୍ଲେମ୍ ଆପଣ ନ କରୁଥିଲେ ଆଉ କିଏ କ୍ଲେମ୍ କରିଦେଉଥିଲା, ସିଏ ତା ଆକାଉଣ୍ଟ ଦେଇକି ସେ ପଇସା ପାଇଯାଉଥିଲା। କିନ୍ତୁ ଏବେ ଆପଣଙ୍କ ଜମି ମାନେ ଆପଣ କ୍ଲେମ୍ କରିବେ ମାନେ ଆପଣଙ୍କ ଆକାଉଣ୍ଟକୁ ଆସିବ। ବୁଝିପାରିଲେ? ଯଦି ଆଉ ଜଣେ ଯେଉଁମାନେ ବଖରା କରିଛନ୍ତି ସେମାନେ ବି ପାଇବେ, ସେମାନେ ବି ତାଙ୍କ ଡିବିଟି ହିସାବରେ ଆସିବ ତାଙ୍କ, ଯଦି ଫସଲ ବୀମା କରିଥିବେ। ବୁଝିପାରୁଛନ୍ତି ତ? ତ ମୁଁ ଆଉ ଗୋଟେ ଦେଖେଇ ଦେଉଛି ଏଇଠି। ଫସଲ ବୀମାରେ ଯେଉଁମାନେ ପାଇବେ ତାଙ୍କର ଡେଟ୍ ଥିଲା ହେଉଛି 30 ତାରିଖ ପର୍ଯ୍ୟନ୍ତ, 31 30 ପର୍ଯ୍ୟନ୍ତ ଥିଲା, ତାକୁ ବଢ଼େଇକି 1 ତାରିଖ ପର୍ଯ୍ୟନ୍ତ କରାହେଇଛି, କାହିଁକିନା ବହୁତ ଗୁଡ଼ାଏ ଜମି ନଷ୍ଟ ହେଇଛି ଓଡ଼ିଶାରେ। ତ ସେମାନଙ୍କୁ 1 ତାରିଖ ପର୍ଯ୍ୟନ୍ତ କରାଯାଇଛି। ମନେ ରଖିଥିବ, ଜାନୁଆରୀ 1 ତାରିଖ ଶେଷ ଡେଟ୍। ଯଦି ଆପଣ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ତ ମୁଁ କହିଦେଉଛି କେମିତି କମ୍ପ୍ଲେନ୍ କରିବେ। ପ୍ଲେ ଷ୍ଟୋରକୁ ଯିବେ, କ୍ରପ୍ ଇନ୍ସୁରାନ୍ସ ସର୍ଚ୍ଚ କରିବେ। ପ୍ଲେ ଷ୍ଟୋରରେ କ୍ରପ୍ ଇନ୍ସୁରାନ୍ସ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ତାପରେ ଯେତେବେଳେ ଓପନ୍ କରିବେ, ଏମିତି ପେଜ୍ରେ ଆସିବ। ତାପରେ ଦେଖନ୍ତୁ ଏମିତି, ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଲଗ୍ଇନ୍ ଦେଇଛି, ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଆଉ ଓଟିପି ଆସିବ। ଯଦି ଆପଣ ଅନଲାଇନରେ କ୍ରପ୍ ଇନ୍ସୁରାନ୍ସ କରିଥିବେ, ଯେଉଁ ଫସଲ ବୀମା ଟଙ୍କା ନାକା ହେଉଥିଲା, ଯଦି କରିଥିବେ, ଏମିତି ଆସିବ ପେଜ୍, ଫ୍ରେଶ୍ ଇଏ ଆସିବ। ଦେଖନ୍ତୁ, ତାପରେ ମାଇ କ୍ଲେମ୍କୁ ଯିବେ। ମାଇ କ୍ଲେମ୍କୁ ଗଲା ପରେ ଆପଣଙ୍କର ସବୁ ପଳେଇ ଆସିବ, କେତେ କେଉଁଟା ଅଛି, ଆକ୍ଟିଭ୍ ଅଛି, କେଉଁଟା ନାହିଁ, କେଉଁଟା ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ମାଗିଛି, ସବୁ ଏମିତି ସବୁ ପଳେଇ ଆସିବ। ଆସିଲା ପରେ ଆପଣ ଯେଉଁଟା ସିଲେକ୍ଟ କରିବା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ସବୁ ପଳେଇ ଆସିବ, କ'ଣ ପାଇଁ ଆପଣଙ୍କର ନଷ୍ଟ ହେଇଛି, କେତେ ତାରିଖ ହେଇଛି, କେତେବେଳେ ହେଇଥିଲା, ବର୍ଷା କେତେବେଳେ ହେଇଥିଲା, କ'ଣ ହେଇଥିଲା, ସବୁ ଟୋଟାଲ ଡିଟେଲ୍ସ ମାଗିବ ଆପଣଙ୍କୁ, ସବୁ ଦେଇଦେବେ। ଦେଇଦେଲା ପରେ ସେଇଠି ଆପଣଙ୍କୁ ଦେଖେଇଦେବ ଆପଣ କେତେ ଟଙ୍କା ପ୍ରିମିୟମ୍ ଦେଇଥିଲେ, କ'ଣ କରିଥିଲେ, ସବୁ ଦେଖେଇଦେବ। ଦେଇ ତାପରେ ଆପଣଙ୍କୁ ଲାଇଭ୍ ଫଟୋ ମାଗିବ। ବୁଝିପାରିଲେ? ଲାଇଭ୍ ଫଟୋ ମାନେ ଆପଣଙ୍କର ଧାନ ଯେଉଁ ନଷ୍ଟ ହେଇଛି, ସେ ଯଦି ବିଲରେ ଥିବେ, ବିଲରେ ଯଦି ଦେବେ କରିକି ତ ଆହୁରି ବଢ଼ିଆ। ପୁରା ଧାନ ଫାନ ଥିବ, ପୁରା ଜାଣିପାରିବେ, ଜଣେ ଯିଏ ଚେକିଂ କରିବ ଜାଣିପାରିବ ଯେ ହଁ, ଏକର ନଷ୍ଟ ହେଇଛି। ଆଉ ଯଦି ଆପଣ ସେମିତି ନ ଦେବେ, ତ ଆପଣ ଘରେ ବି ଯେଉଁ ଯେହେତୁ ଆପଣ ଲାଇଭ୍ ଫଟୋ ଦେଇତେ ପଡ଼ିବ, ଆପଣ ଘରେ ଯେଉଁ ଧାନ ଥିବ, ସବୁ ଧାନର ଭିତରେ କଲର୍ ଫାଡ଼ ହେଇଥିବ। ତଥାପି ଆପଣ ବିଲ ଉପରେ ଦିଅନ୍ତୁ, କାହିଁକିନା ବିଲରେ ବେଶୀ ନଷ୍ଟ ହେଇଛି। ଆଉ ଆପଣ ଯଦି ଘରେ କେଉଁଠି ଧାନ ଆଣି ଅମଳ କରି ରଖିଥିବେ, ତ ସେ ପରେ ଏତେ କ୍ଲେମ୍ ହେବନି। ତଥାପି ଆପଣ କରନ୍ତୁ, ସେମିତି ଯଦି ଅଛି କରନ୍ତୁ, କାହିଁକିନା ଯଦି ଅଫଲାଇନରେ ଭେରିଫାଏ କରିତେ ହେଲେ ତ ଆପଣ ଦେଖେଇ ପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଦେଖୁଥିବେ ଏଇ ଯେଉଁ ନମ୍ବର ଆପଣଙ୍କର ପାଖରେ ଅଛି, ମୁଁ ଆପଣ ଆଉ ଥରେ ଦେଖେଇ ଦେଉଛି, 14447, 14447କୁ କଲ୍ କରନ୍ତୁ ଏବଂ ସେଇଠି ଅଫଲାଇନରେ ପଞ୍ଜୀକୃତ କରନ୍ତୁ। ସମସ୍ତେ କରନ୍ତୁ ଏଇଟା, କାହିଁକିନା ପ୍ରାୟ ଯାହାର ଧାନ ନଷ୍ଟ ହେଇଛି, ମୁଁ କହୁନି ଯେ ସମସ୍ତେ, ଯାହାର ଧାନ ନଷ୍ଟ ହେଇନି ସେ କରନ୍ତୁ, କିନ୍ତୁ ଏଇଟା କରିବାକୁ ପଡ଼ିବ। ନ କଲେ ଆପଣ ପାଇପାରିବେନି, ତ ଆପଣ ଯେଉଁ ଧାନ ନଷ୍ଟ ହେଇଛି ତା କ୍ଲେମ୍ ପାଇପାରିବେନି। ଆଉ ଗୋଟେ ଦେଖନ୍ତୁ, ଏଇ ପୋଷ୍ଟ ଉପରେ ଜଣେ ଏଇଠି କମ୍ପ୍ଲେନ୍ କରି ମାନେ ଗୋଟେ କମେଣ୍ଟ ଦେଇଛନ୍ତି, "ଆଜ୍ଞା, ସାଧାରଣ ଚାଷୀ ମୂଲିଆ ଲୋକ ଆଜ୍ଞା, କମ୍ ଶିକ୍ଷିତ, ଧାରଣା ନାହିଁ, କ'ଣ କରିବେ, ବିକଳ୍ପ ଦିଅନ୍ତୁ।" ଦେଖନ୍ତୁ, ତାଙ୍କ ପାଇଁ ଏଇ ଯେଉଁ ସେ କମେଣ୍ଟ କରିଛନ୍ତି, ଭାଇ ଜଣେ କରିଛନ୍ତି, ମୁଁ ତାଙ୍କ ପାଇଁ କହୁଛି, ଏଇ ଭିଡ଼ିଓରେ ବି କହିଦେଉଛି। କ'ଣ କରିବେ ନା ଆପଣ ଡିଜିଟାଲି ନ କରନ୍ତୁ, କେଉଁ ଜନସେବା ନ ଯାଆନ୍ତୁ, ଏଇ ଯେଉଁ ନମ୍ବର ଦେଇଛି 14447 କଲ୍ କରି ଆପଣଙ୍କର କମ୍ପ୍ଲେନ୍ ଜଣାଇ ପାରିବେ। କାହିଁକିନା ଜଣେ ସାଧାରଣ ମୂଲିଆ ଲୋକ ଅଶିକ୍ଷିତ ହେଲେ ବି ସେ ଫୋନ୍ରେ କଲ୍ କରି କଥା ବି ହେଇପାରିବେ, କାହିଁକିନା ତାଙ୍କ ପଟ୍ଟା, ତାଙ୍କ ଆଧାର କାର୍ଡ଼ ନମ୍ବର ସବୁ ଯାହା ବି ସେ ମାଗିବେ କି କ'ଣ ଡକୁମେଣ୍ଟ ମାଗିବେ କି ଫଟୋ ମାଗିବେ କି ଯାହା ମାଗିବେ, ଆପଣ ଦେଇ ବି ପାରିବେ। ବୁଝିପାରିଲେ? ସେଥିପର୍ଯ୍ୟନ୍ତ କିଛି ଟେନସନ୍ ନାହିଁ। ଆହୁରି ଗୋଟେ ବି ସୁବିଧା କରିଦେଇଛି। ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଖୁଛନ୍ତି, ଏ ହ୍ୱାଟ୍ସଆପ୍ ନମ୍ବର ସେଭ୍ କରନ୍ତୁ। ଏ ହ୍ୱାଟ୍ସଆପ୍ ନମ୍ବର ସେଭ୍ କରିକି ବି ଆପଣ କମ୍ପ୍ଲେନ୍ କରିପାରିବେ। ତ ବହୁତ ଗୁଡ଼ାଏ ନ୍ୟୁଜ୍ ଅଛି। ଆହୁରି କହିଦେଉ, ଦେଖନ୍ତୁ, ଯେଉଁ କମ୍ପାନୀ ଯେଉଁ ଅଛନ୍ତି, ଯେତିକି ଯେଉଁ ବୀମା କରାହେଇଛି ତାଙ୍କ, ସେମାନେ ଏଥର ଆଉ ଠକି ପାରିବେନି। କାହିଁକିନା ଏଥର ଠକିଲେ, ଏଥର ବିଜେପି ସରକାର ଅଛି, ସେଣ୍ଟରରେ ଯେଉଁ ସରକାର ଅଛି, ଆମର ଷ୍ଟେଟ୍ରେ ସେଇ ସରକାର ଅଛି, ତ ସେମାନେ ଠକି ପାରିବେନି। କାହିଁକିନା ଆପଣ କମ୍ପ୍ଲେନ୍ ଦେଇଛନ୍ତି, ଆପଣ ଯଦି ନଷ୍ଟ ହେଇଥିବ, ଆପଣ 100% ପଇସା ପାଇବେ। ଯାହା ବି ଆପଣଙ୍କର ପ୍ରିମିୟମ୍ ଆସିଥିବ, ତାପରେ ପ୍ରିମିୟମ୍ ଦେଲା ପରେ ଆପଣଙ୍କର ଯାହା ବି ପଇସା ଆସିଥିବ, ଏତିକି ଟଙ୍କା ନଷ୍ଟ ହେଲେ ଏତିକି ଟଙ୍କା, ତ ଆପଣ ସେଇ ହିସାବରେ। ଆଉ ଗୋଟେ ବଢ଼ିଆ କଥା, ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, ଆପଣ ଗୋଟେ ପରସେଣ୍ଟେଜ ମାଗିବ, କେତେ ପରସେଣ୍ଟେଜ ଆପଣଙ୍କ ଧାନ ନଷ୍ଟ ହେଇଛି। ସେଇଠି କେବେ ବି ଭୁଲ କରିବେନି ଯେ 100ରୁ 100 କରିଦେବେ। କାହିଁକିନା ଯାହାର 100ରୁ 100 ନଷ୍ଟ ହେଇଛି, ଧାନ ଅମଳ କରିପାରିବେନି, ସେ 100ରୁ 100 ଦିଅନ୍ତୁ। ଆଉ ଯାହାର 90% ହେଇଛି, 90% ଦିଅନ୍ତୁ। ଯାହାର 50% ହେଇଛି, ସେ 50% ଦିଅନ୍ତୁ। ଯଦି ଆପଣ କହିଦେବେ, ନା ମୁଁ 100ରୁ 100 ଦେଇଦେବି, ମୋର ଯେଉଁ 50,000 60,000 କ୍ଲେମ୍ ଅଛି, ମୋର କ୍ଲେମ୍ ହେଇଯିବ, ସେମିତି ହେବ ନାହିଁ। କାହିଁକି ନା ଅଲରେଡ଼ି ତାଙ୍କ କତିରେ ଗୋଟେ ରିପୋର୍ଟ ଅଛି, କେଉଁ ଏରିଆରେ କେତେ ଧାନ ନଷ୍ଟ ହେଇଛି। ତଥାପି ଯଦି ଆପଣଙ୍କର ତଳି ଜମି ଥିବ ତ ନଷ୍ଟ ହେଇଥିବ ପୁରା, ତଥାପି ଆପଣ ଆପଣ ହିସାବରେ ଦିଅନ୍ତୁ। ଆଉ ଡକୁମେଣ୍ଟ ରଖନ୍ତୁ, ଆପଣଙ୍କର ଫଟୋ ଗୋଟେ ଉଠେଇ ରଖନ୍ତୁ, ଗୋଟେ ଭିଡ଼ିଓ କରି ରଖନ୍ତୁ। ତା ସହିତ ଯେଉଁ ଆପ୍ରେ ଆପଣ କରିବେ କମ୍ପ୍ଲେନ୍, ସେ ଆପ୍ରେ ତ ଆପଣଙ୍କୁ ଅପଲୋଡ଼ କରତେ ପଡ଼ିବ। ତା ସହିତ ଆପଣ ଗୋଟେ ଗୋଟେ ମୋବାଇଲରେ ବି ଉଠେଇ ରଖିଥାନ୍ତୁ, କାହିଁକିନା ଯଦି ବି ଦରକାର ହେବ ଆପଣ ଅଫଲାଇନରେ ବି ଦେଖେଇ ପାରିବେ। କାହିଁକିନା ସବୁଦିନ ପର୍ଯ୍ୟନ୍ତ ତ ବିଲର ପାଣି ନଥିବ କି ଚାଷ ନଷ୍ଟ ହେଇଥିବ, ଆପଣ ଯାହାହେଲେ ବି ତାକୁ କିଛିଟା ଅମଳ କରିବେ। ଯଦି ଥିବ କିଛି ଆପଣଙ୍କର, ତ ସେତେବେଳକୁ ଦେଖେଇତେ କିଛି ନଥିବ। ଆଉ ଗୋଟେ ବି ଦେଖେଇ ଦେଉଛି ଆପଣଙ୍କୁ, ଏଇ ଯେଉଁ ନମ୍ବର ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର, ଏଇ ନମ୍ବରରେ ଆପଣ କଲ୍ କରିକି ପୁରା ଡାଇରେକ୍ଟ ବୁଝିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ଥିଲା ଭିଡ଼ିଓ, ବହୁତ ଛୋଟ ଭିଡ଼ିଓ ଥିଲା, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି। ଲାଷ୍ଟ ଥର କହୁଛି, ଯଦି ଆପଣଙ୍କର ଜମି ନଷ୍ଟ ହେଇଛି, ଆପଣ ଏଇ ଆପ୍ ଯାଇକି, ଯେଉଁ ଆପ୍ ଅଛି, ଏଇ ଆପ୍ରେ ଗୋଟେ ମିନିଟ୍, ଯେଉଁ କ୍ରପ୍ ଇନ୍ସୁରାନ୍ସରେ ଯଦି ଇନ୍ସୁରାନ୍ସ କରିଛନ୍ତି, ତ ଡାଇରେକ୍ଟ ଯାଇ କମ୍ପ୍ଲେନ୍ କରନ୍ତୁ, ବହୁତ ସୁବିଧାରେ କରିପାରିବେ। ଆଧାର କାର୍ଡ଼ କିମ୍ବା ମୋବାଇଲ ନମ୍ବର ଦେବେ, ଯେଉଁଥିରେ ଫସଲ ବୀମାରେ ଆପଣ ରେଜିଷ୍ଟ୍ରେସନ କରିଥିଲେ। ଯଦି ସେମିତି କିଛି କରିନାହାନ୍ତି, ତଥାପି ଇନଷ୍ଟଲ୍ କରନ୍ତୁ, ଆପଣ ମାନୁଆଲି ଏଣ୍ଟ୍ରି କରନ୍ତୁ ସବୁ ଡିଟେଲ୍ସ, କ୍ରପ୍ ଇନ୍ସୁରାନ୍ସରେ ମାନୁଆଲି ଦିଅନ୍ତୁ। ତାପରେ ଆପଣ ସବମିଟ୍ କରନ୍ତୁ, ସବୁ ରଖ ଠିକ୍ ଠାକ୍ ଦିଅନ୍ତୁ। ତା ସହିତ ମୁଁ ଆଉ ଗୋଟେ କହୁଛି, ଯଦି କିଛି ବି ଆପଣ କରିପାରୁନାହାନ୍ତି, ତ ଆପଣ କ'ଣ କରିବେ ନା ଆର୍ ଆଇକି ଯାଇ ଦେଖା କରନ୍ତୁ। ଆପଣଙ୍କ ନିଜ ନିଜର ଯେଉଁ ଆର୍ I office ଅଛି, ଆର୍ I office ଯାଇ ଦେଖା କରନ୍ତୁ। ଆପଣ ଫୁଲ୍ ଡକୁମେଣ୍ଟ ନିଅନ୍ତୁ, ପ୍ରୁଫ୍ ନିଅନ୍ତୁ, ଦିଅନ୍ତୁ, ସାର୍ଙ୍କୁ କୁହନ୍ତୁ, ଆସନ୍ତୁ ସାର୍, ଯଦି ଆପଣଙ୍କର ସନ୍ଦେହ ହେଉଛି ତ ଆପଣ ଫିଲ୍ଡ ଭେରିଫାଏ କରନ୍ତୁ, ମୋ ଜମି ଦେଖନ୍ତୁ ନଷ୍ଟ ହେଇଛି କି ନାହିଁ। ବୁଝିପାରିଲେ ତ? ଏତିକି କରନ୍ତୁ ଆପଣ। 1 ତାରିଖ ଯାହା ବି କରିବେ, 1 ତାରିଖ ପୂର୍ବରୁ କରିବେ। ଏଇଟା ହେଉଛି ଥିଲା ଆପଣଙ୍କ ପାଇଁ ଗୋଟେ ଗୁଡ୍ ଇନଫର୍ମେସନ୍ ଥିଲା ଭିଡ଼ିଓ, ବହୁତ ଛୋଟ ଭିଡ଼ିଓ ଥିଲା ଆପଣଙ୍କ ପାଇଁ ଗୁଡ୍ ଇନଫର୍ମେସନ୍ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହାଙ୍କର ଏଇ ଭିଡ଼ିଓ ଦରକାର, ଯାହାଙ୍କର ଜମି ନଷ୍ଟ ହେଇଛି, ସେ କେମିତି କ'ଣ କରିବେ ଯଦି ଜାଣିପାରୁନାହାନ୍ତି, ତାଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।